ବ୍ୟାଙ୍କକୁ ଯାଇ ଭତ୍ତା ଟଙ୍କା ଉଠାଇବାରେ ସମସ୍ୟାରେ ସମ୍ମୁଖୀନ ବରିଷ୍ଠ ନାଗରିକ। ପୂର୍ବଭଳି ଘର ପାଖ କ୍ୟାମ୍ପରେ ନଗଦ ରାଶି ପ୍ରଦାନ ପାଇଁ ବିଜୁଙ୍କୁ ଗୁହାରି କଲେ ହିତାଧିକାରୀ। ମାସିକ ଭତ୍ତା ପ୍ରଦାନରେ ବିଭାଗୀୟ କର୍ମଚାରୀଙ୍କ ଖାମଖିଆଲି ନୀତିକୁ ନେଇ ସଦର ବ୍ଲକ ଅନ୍ତର୍ଗତ ନଗ୍ରମ ଗ୍ରାମ ପଞ୍ଚାୟତର ଫୁଲବାର କସବାର ବରିଷ୍ଠ ନାଗରିକମାନେ ବିଡିଓଙ୍କ ନିକଟରେ ଫେରା ଦେଇଛନ୍ତି। ପୂର୍ବରୁ ପଞ୍ଚାୟତରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରତିମାସ ଧାର୍ଯ୍ୟ ସମୟରେ ବିଭାଗୀୟ କର୍ମଚାରୀମାନେ ବାର୍ଦ୍ଧକ୍ୟ, ବିଧବା ତଥା ଭିନ୍ନକ୍ଷମ ଭତ୍ତା ଆଦି ପ୍ରଦାନ କରୁଥିଲେ। ମାତ୍ର ସମ୍ପ୍ରତି ବ୍ୟାଙ୍କ ଖାତାକୁ ଏହି ଅର୍ଥ ପଠାଯାଉଥିବା ବେଳେ ବୟସାଧିକ ବ୍ୟକ୍ତିମାନେ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇବାରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବରିଷ୍ଠ ନାଗରିକମାନେ କହିଛନ୍ତି। ଏବେ 60ରୁ ଅଧିକ ବୟସର ବ୍ୟକ୍ତିଙ୍କୁ 500 ଟଙ୍କା ଏବଂ 80ରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ 700 ଟଙ୍କା ପ୍ରଦାନ କରାଯାଉଛି। ଏହି ଅର୍ଥ ସେମାନଙ୍କ ବ୍ୟାଙ୍କ ଜମା ଖାତାକୁ ପଠାଯାଉଛି। ଆମେ ଭତ୍ତା ଆଣତେ ଯାଇପାରୁନେ ବ୍ୟାଙ୍କକୁ, ଆଉ ବ୍ୟାଙ୍କକୁ ଦିଶା ଭତ୍ତା ଆଣତେ ଯିବା ବେଳକୁ ମ୍ୟାଡାମ କହିବ ଆଜି ମେସିନ ଚାଲୁନି, ଫେରି ଆଇଲେ ଫେନ ଆମେ ଜଣକୁ ନେଇକି ଯାଇଥିବା ତାକୁ 100 ଟଙ୍କା ଦବା ଦେଇକି ଯିବା, ଫେନ ତାହାର ଦିନକୁ ଯେ ଯିବା ଫେନ 100 ଟଙ୍କା ଦବା, ଆମେ 500 ଟଙ୍କା ଭତ୍ତା ପାଇବା, ଆମେ 100 ଟଙ୍କା କେଉଁଠୁ ଆଣିକି ତାଙ୍କେ ଦବା, ଆମେ ହାତରେ ନବା ନଉଥିଲେ ସେଇଠି କଣ ନବା। ବରିଷ୍ଠ ନାଗରିକଙ୍କ ସହ ଆସିଥିବା ନଗରମର ପୂର୍ବତନ ସରପଞ୍ଚ ସର୍ବେଶ୍ୱର ମହାନ୍ତିଙ୍କ କହିବା ଅନୁସାରେ ବ୍ୟାଙ୍କକୁ ଯିବା ପାଇଁ ଭତ୍ତା ହିତାଧିକାରୀଙ୍କୁ ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡୁଛି, ଏହାଦ୍ୱାରା ସେମାନଙ୍କୁ ମଧ୍ୟ କିଛି କିଛି ଅର୍ଥ ଖର୍ଚ୍ଚ କରିବାକୁ ପଡୁଛି। ସବୁଠାରୁ ବଡ଼ କଥା ହେଲା ସେମାନଙ୍କ ବ୍ୟାଙ୍କ ଖାତାକୁ ପ୍ରତିମାସ ନିର୍ଦ୍ଧାରିତ ଦିନରେ ଅର୍ଥ ଜମା ହେଉନଥିବା ବେଳେ ଏହି ଟଙ୍କା ଆଶାରେ ସେମାନେ ଏକାଧିକ ଥର ବ୍ୟାଙ୍କକୁ ଯାଉଛନ୍ତି ବୋଲି ପୂର୍ବତନ ସରପଞ୍ଚ ଶ୍ରୀ ମହାନ୍ତି କହିଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କୁ ପୂର୍ବଭଳି ଘର ପାଖ କୌଣସି ସ୍ଥାନରେ ଭତ୍ତା ଟଙ୍କା ପ୍ରଦାନ ପାଇଁ ସେ ଦାବି କରିଛନ୍ତି। ନଗ୍ରମ ଗ୍ରାମ ପଞ୍ଚାୟତର ଫୁଲରାକସବା ଗ୍ରାମର ଯେଉଁମାନେ ଭତ୍ତା ପାଇବାର ହିତାଧିକାରୀମାନେ ସେମାନେ ବହୁତ ସବୁବେଳେ ଅସୁବିଧାରେ ପଡୁଛନ୍ତି। ଯେଉଁମାନେ ସିନିୟର ସିଟିଜେନ ମାନେ ଅଛନ୍ତି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ ବା 80 ବର୍ଷ 85 ବର୍ଷ ହେଲାଣି, ସେମାନଙ୍କୁ ସବୁ ଆକାଉଣ୍ଟକୁ ପଇସା ଯାଇଛି, ତେଣୁ ସେମାନେ ବାରମ୍ବାର ଆକାଉଣ୍ଟ ଯିବା ପାଇଁ ସମ୍ଭବ ହେଉନାହିଁ, ଗାଡ଼ି ଘୋଡ଼ା କରିକି ବା କାହା ମାଧ୍ୟମରେ ଯାଉଛନ୍ତି, ଏହାଦ୍ୱାରା ତାଙ୍କୁ ମଧ୍ୟ ଅର୍ଥ କିଛି ଖର୍ଚ୍ଚ କରିବା ପାଇଁ ପଡ଼ୁଛୁ। ଯଦି ବ୍ୟାଙ୍କକୁ ଯାଉଛନ୍ତି କେ ମାସ ପଇସା ଯାଉଛି, କେ ମାସ ପଇସା ଯାଉନାହିଁ, ଯେବେ ଯାଉଛନ୍ତି କେ ଡେଟ୍ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ନାହିଁ, ତେଣୁ ସେ ଡେଟ୍ରେ ଯାଇ ସେ ଦେଖି ଆସିପାରନ୍ତେ, 4 ଥର 5 ଥର ଯିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ସରକାରଙ୍କର ନିୟମ ଥିଲା ଯଦି ଜଣେ ବାର୍ଦ୍ଧକ୍ୟ ଲୋକ ଭତ୍ତା ଆଣିବା ପାଇଁ ଯାଇପାରୁନାହିଁ, ତା ଘରେ ଯାଇକି ଭତ୍ତା ଦେବା ପାଇଁ ମଧ୍ୟ ନିୟମ ଅଛି, କିନ୍ତୁ ଏବେ ଯେଉଁ ନିୟମଟା ହୋଇଗଲା ଯେ ଆକାଉଣ୍ଟକୁ ଯିବା ପାଇଁ ପଇସା, ସେ ମଧ୍ୟ ମାନେ ନୀତି ମାନେ ନିୟମରେ ଯାଉନାହିଁ, ପ୍ରତି ମାସ ଠିକ୍ ସମୟରେ ଯାଉନାହିଁ ବା ସେମାନେ ଯିବା ପାଇଁ ଅସୁବିଧା ହେଉଛୁ, ତେଣୁ ସେମାନଙ୍କୁ ହାତା ଦେବା ପାଇଁ ଆଜି ସମସ୍ତେ ଆସିଛନ୍ତି ପ୍ରତିବାଦ କରିବା ପାଇଁ, ତେଣୁ ଆମେ ବିଡିଓଙ୍କୁ ଏଇଟା ଗୋଟେ ଲିଖିତ ଆକାରରେ ଦେବା, ସେଥିପାଇଁ ସମସ୍ତେ ଏକତ୍ରିତ ହୋଇଛି। ପଞ୍ଚାୟତର ବର୍ତ୍ତମାନ ସୁଦ୍ଧା ଯେତିକି ହିତାଧିକାରୀ ଅଛନ୍ତି ତା ଭିତରୁ 30%-40% ଲୋକ ବହୁତ ପ୍ରୋବ୍ଲେମରେ ପଡୁଛନ୍ତି। ଏନେଇ ବରିଷ୍ଠ ନାଗରିକମାନେ ଏକ ଦାବିପତ୍ର ସଦର ବିଡିଓ ନରେନ୍ଦ୍ର କୁମାରୀଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଧୀରେନ୍ଦ୍ର ନାୟକ, ରଘୁନାଥ ମିସ୍ତ୍ରୀ, ଭଗବତୀ ଭୂୟାଁ, ବାସନ୍ତୀ ମିସ୍ତ୍ରୀ, ସାରଦା ମାଝି, ମାଳତୀ ମାଝି, ଶ୍ରୀମତୀ ମାଝି, ଦୟାନିଧି ବଣୁଆ, ରାମଚନ୍ଦ୍ର ନାୟକ, ଘନଶ୍ୟାମ ସିଂ, ଯୋଗେଶ୍ୱର ମାଝି, ଜଗନ୍ନାଥ ତରେଇ, କମଳା ମାଝି, ସୁରେନ୍ଦ୍ର ମାଝି, ଶୁକସିଟି ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଉଚିତ ପଦକ୍ଷେପ ନେବେ ବୋଲି ବିଡିଓ ଶ୍ରୀ ଖମାରୀ ସୂଚନା ଦେଇଛନ୍ତି।